ଝାଡ଼ଖଣ୍ଡ ବିଜେପି ସାଂସଦ ନିଶିକାନ୍ତ ଦୁବେ, ସିଏ ଓଡ଼ିଶାର ଗର୍ବ, ଗୌରବ, ନୂତନ ଓଡ଼ିଶାର ନିର୍ମାତା ତଥା ବିଜୁ ପଟ୍ଟନାୟକଙ୍କୁ ଗୋଟେ ଅପମାନଜନିତ ବୟାନ ଦେଇଛନ୍ତି। ତାଙ୍କ କହିବା ଅନୁସାରେ କି ବିଜୁ ପଟ୍ଟନାୟକଙ୍କର ନାଁ, ବିଜୁ ପଟ୍ଟନାୟକଙ୍କୁ ଯେମିତି ପ୍ରମୋଟ୍ ହେଉଛି ଓଡ଼ିଶାରେ, ସେ ସେମିତି କିଛି କରିନାହାନ୍ତି। ସେ ଜଣେ ସିଆଇ ଏଜେଣ୍ଟ ଭାବେ ଆମେରିକା ପାଇଁ କାମ କରୁଥିଲେ। ମାନେ କେତେ ଖରାପ କଥା! ଯାହାଙ୍କ ନାଁରେ ଓଡ଼ିଶା ଚାଲୁଛି, ଯିଏ ଓଡ଼ିଶା ପାଇଁ କ'ଣ କରିଛନ୍ତି, ଦେଶ ପାଇଁ କ'ଣ କରିଛନ୍ତି, ସେ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ କେମିତି ଏତେ ଅପମାନଜନିତ କଥା କହିପାରୁଛନ୍ତି? ଯାହାଙ୍କ ନାଁରେ ଓଡ଼ିଶା ଚାଲୁଥିଲା, ଯାହା ନାଁରେ ଓଡ଼ିଶାରେ ପ୍ରତ୍ୟେକ ଲୋକଙ୍କୁ ଜଣା, ତାଙ୍କୁ ଏମିତି ଅପମାନଜନିତ କଥା କହିବାଟା ତ କେବେ ବି ଠିକ୍ ନୁହେଁ। କାହିଁକି ନା ଅତୀତରେ ବିଜୁ ପଟ୍ଟନାୟକଙ୍କର ଭୂମିକା ଓଡ଼ିଶା ପାଇଁ ବହୁତ କିଛି ଅଛି। କାହିଁକି ନା ଆପଣମାନେ ଜାଣିଥିବେ, ପାରାଦୀପ ପୋର୍ଟଟା ହେବା ପାଇଁ ଆମ ପାଇଁ ଓଡ଼ିଶାକୁ କେତେ ବଡ଼ କଷ୍ଟ ହେଇଥିଲା। ମାନେ ସେ ସମୟରେ ସେ ଲୋକଙ୍କୁ ଲଣ୍ଠନ ଧରେଇ ଛିଡ଼ା କରିଦେଇଥିଲେ ଉପରେ। ଯେତେବେଳେ ସେଣ୍ଟରରୁ ଯେଉଁ ମନ୍ତ୍ରୀମାନେ ଆସିଥିଲେ, ଗଲାବେଳେ ସେ ଦେଖିଲେ କି ନା, ଓଡ଼ିଶାରେ ଆକ୍ଚୁଆଲି କିଛି କାମ ପୋର୍ଟ ପାଇଁ ଷ୍ଟାର୍ଟ ହେଇଛି। ତାପରେ ଯାଇ ସେମାନେ ସେଣ୍ଟରରୁ ଫଣ୍ଡିଂ ଆସିଥିଲା ଓଡ଼ିଶାକୁ। ତ ମାନେ ତାଙ୍କ ବୁଦ୍ଧି କେମିତି ଥିଲା, ଦେଶ ପାଇଁ, ରାଜ୍ୟ ପାଇଁ ତାଙ୍କର ଅବଦାନ ବହୁତ କିଛି। ଗୋଟେ ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଆଗେଇବା ପାଇଁ ପ୍ରଥମ ଯଦି କିଏ ମଞ୍ଜି ବୁଣିଥାଏ, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ଆଜି ତାଙ୍କୁ ଗୋଟେ ଅପମାନଜନିତ କଥା କହି ଗୋଟେ ସିଆଇ ଏଜେଣ୍ଟ କହିଛନ୍ତି, ସିଆଇଏ ଏଜେଣ୍ଟ, ଆମେରିକା ପାଇଁ ସେ କାମ କରୁଥିଲେ। ମାନେ କେତେ ଖରାପ କଥା! ଯିଏ ଦେଶ ପାଇଁ ନିଜ ଜୀବନ ବାଜି ଲଗେଇ ଦେଇଥିଲେ, ଇଣ୍ଡୋନେସିଆକୁ ଯେତେବେଳେ ଯାଇଥିଲେ, ପାଇଲଟ ଭାବରେ ହେଇ ଯାଇକି ସେଠି ସେଠିକାର ଯେଉଁ ସ୍ୱାଧୀନତା ସଂଗ୍ରାମ, ସେଥିରେ ଯେତେବେଳେ ଆନ୍ଦୋଳନ ଚାଲୁଥିଲା, ସେଠି ଲୋକଙ୍କୁ ହେଲ୍ପ କରିବା ପାଇଁ, ଗାନ୍ଧିଜୀଙ୍କୁ ବଞ୍ଚେଇବା ପାଇଁ ଯେତେବେଳେ ବିଜୁ ପଟ୍ଟନାୟକ ପାଇଲଟ ହିସାବରେ ସେଠି ଯାଇଥିଲେ, ଦେଶ ପାଇଁ ସେ ଜୀବନ ଲଗେଇ ଦେଇଥିଲେ। ଆଜି ତାଙ୍କୁ ଏ କଥା କୁହାଯାଉଛି। ରାଜନୀତିରେ ବାଦ ପ୍ରତିବାଦ କହିବାର ତରିକା ଥାଏ, କହିବାର ବି ଗୋଟେ ଲିମିଟ୍ ଥାଏ। ତା ମାନେ ନୁହେଁ, ଯାହାକୁ ସାରା ରାଜ୍ୟ ମାନୁଛି, ଯାହାଙ୍କ ନାଁରେ ବର୍ତ୍ତମାନ ରାଜ୍ୟ ଚାଲୁ ବି ଥିଲା, ଯଦି ତାଙ୍କୁ ଏମିତି ଅପମାନଜନିତ କଥା କହିବା, ତାହେଲେ ସାରା ଓଡ଼ିଶା ଲୋକ ଆପଣଙ୍କୁ ବିରୋଧ କରିବେ। ଆଉ ଏ କଥାଟି ଆପଣମାନଙ୍କୁ ଠିକ୍ ଲାଗୁଛି ବା ଭୁଲ ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକି ନା ଏ ଯେଉଁ କଥା ପଦକ କହିଛନ୍ତି ଆମର ନିଶିକାନ୍ତ ଦୁବେ, ବିଜେପିର ସାଂସଦ, ଏଇଟା ଠିକ୍ କହିଛନ୍ତି ନା ଭୁଲ କହିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।